ଗୋପାଳପୁର ପାଖରୁ ଦକ୍ଷିଣକୁ ପ୍ରାୟ 100 କିଲୋମିଟର ଦୂରରେ ଏବଂ କଳିଙ୍ଗପାଟନମ୍ ପାଖରୁ ପ୍ରାୟତଃ 55 କିଲୋମିଟର ଦୂରରେ ଦେବୁତ ଅଛି। ଏହା ପାଖାପାଖି 20 ରୁ 22 କିଲୋମିଟର ବେଗରେ ଗତି କରୁଛି। ତେଣୁ ଏହି ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଏହାର ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି କଳିଙ୍ଗପାଟନମ୍ର ଉତ୍ତରକୁ ପ୍ରାୟ 25 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି 3 ଘଣ୍ଟା ଲାଗିବ ଏଣ୍ଟାୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ। ତେବେ ସାର୍, ତାହାର ପ୍ରଭାବରେ ବର୍ତ୍ତମାନ ପବନର ସ୍ପିଡ୍ କେତେ ରହିବ, ପବନର ବେଗ କେତେ ରହିବ ଏବଂ କ'ଣ ରହିଛି ଅନ୍ୟାନ୍ୟ ସୂଚନା ସାର୍? ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷଣ ଆମ ପାଖରେ ହସ୍ତଗତ ହୋଇଛି ସେ ଅନୁସାରେ ପୁରୀ 31 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି 5:30 ସମୟରେ। ଗୋପାଳପୁର 26 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି। ବର୍ତ୍ତମାନ ବାତ୍ୟାଟି ଯେତେବେଳେ ଅଧିକରୁ ଅଧିକ ଉପକୂଳ ନିକଟକୁ ଆସିବ ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିପାରେ ଏବଂ ଯେମିତି ଆମେ ପୂର୍ବାନୁମାନ ଆଗରୁ କରିଥିଲୁ ସେହି ପୂର୍ବାନୁମାନ ବଜାୟ ରଖିଛୁ ଯେ ପବନର ବେଗ ଅତି ବେଶୀରେ 75 ରୁ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସେହି ପବନ ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରଭାବିତ ହୋଇପାରେ। ତେବେ ସାର୍, ବାଲେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ କିଛି ସତର୍କ ସୂଚନା ରହିଛି? ସେସବୁ ଜିଲ୍ଲାମାନଙ୍କରେ ପବନର ବେଗ କମ୍ ରହିବ, ପ୍ରାୟତଃ 40 ରୁ 50 କିଲୋମିଟର ପ୍ରତି ବେଗରେ ପବନ ପ୍ରବାହିତ ହୋଇପାରେ ନିକଟସ୍ଥ ଉପକୂଳ ଅଞ୍ଚଳରେ ଯେପରିକି ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ। ତେବେ ବଡ଼ ଖବର ଯେଉଁ ଆସୁଛି, ବାତ୍ୟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗ୍ ବ୍ରେକିଂ ଯାହା ବଡ଼ ଖବର ଯାହା କୁହାଯାଉଛି, ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ IMD DG ଯାହା ସୂଚନା ଦେଉଥିଲେ ପ୍ରେସ୍ମିଟ୍ରେ, ପାଖାପାଖି 3 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ବର୍ତ୍ତମାନ କୁହାଯାଉଛି ଯେ ମାତ୍ର 55 କିଲୋମିଟର ଦୂରରେ ରହିଛି ବାତ୍ୟା କଳିଙ୍ଗପାଟନମ୍ ଠାରୁ ଏବଂ ବର୍ତ୍ତମାନ ଗତି ରହିଛି ଗୁଲାବର 20 ରୁ 22 କିଲୋମିଟର ଏବଂ ଯାହା IMD DG ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ଅପଡେଟ୍ ଦେଉଥିଲେ, ବାତ୍ୟା ଗୁଲାବର ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା କଳିଙ୍ଗପାଟନମ୍ରେ ବିଶେଷ କ୍ଷତି କରିବ ବୋଲି ଯାହା ସୂଚନା ରହୁଛି ଏବଂ ଯାହା ସୂଚନା ଆସୁଛି ଯେ ଗୋପାଳପୁରଠାରୁ 110 କିଲୋମିଟର ଦୂରରେ ରହୁଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇକି ବଡ଼ ଅପଡେଟ୍ ଆସୁଛି। ପୁରୀ ଏବଂ ଗୋପାଳପୁରରେ 31 କିଲୋମିଟର ଏବଂ ଯଥା ଯାହା କୁହାଯାଉଛି 26 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ଯାହା ଆକଳନ କରାଯାଉଛି 50 ରୁ 55 କିଲୋମିଟର ପବନ ବହିବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ବିଶେଷ ଭାବେ ଗଞ୍ଜାମ ଏବଂ ଗଜପତିରେ ପ୍ରଭାବ ଜଣାପଡ଼ିବ ଗୁଲାବର। ଯାହା ବଡ଼ ଅପଡେଟ୍ ଆସୁଛି IMD DG ପ୍ରେସ୍ମିଟ୍ରୁ, 3 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, 3 ଘଣ୍ଟା ଧରି ଏହା ଚାଲିବ କଳିଙ୍ଗପାଟନମ୍ରେ, ଏହାର ପ୍ରଭାବ ରହିବ 25 କିଲୋମିଟର ଦୂରରେ ଏହା ଅତିକ୍ରମ କରିବା ନେଇକି ସୂଚନା ରହୁଛି ଏବଂ ସନ୍ଧ୍ୟାରୁ ରାତି ଠିକ 8:30-8:30 ସମୟରେ ଏହା ଅତିକ୍ରମ କରିବା ନେଇକି ସୂଚନା ରହୁଛି। 3 ଘଣ୍ଟା ଧରି ଚାଲିବ ଲ୍ୟାଣ୍ଡଫଲ୍ ପ୍ରୋସେସ୍। ବଡ଼ ଅପଡେଟ୍ ଆସୁଛି ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇକି ସୂଚନା ଆସୁଛି।